ଆମର ପ୍ରସ୍ତୁତି ଯେତେ ଅଧିକ ଶକ୍ତିଶାଳୀ ହେବ, ସଫଳତା ସେତେ ଅଧିକ ହାସଲ ହୋଇପାରିବ। ଯେଉଁ ବ୍ୟକ୍ତି ଅନ୍ୟର ସଫଳତାରେ ଖୁସି ହୁଅନ୍ତି ନାହିଁ, ସେମାନେ ନିଜେ କେବେ ବି ସଫଳ ହୋଇପାରିବେ ନାହିଁ। ଜୀବନରେ ହଜାର ଥର ଝୁଣ୍ଟିବା ପରେ ମଧ୍ୟ ଆମକୁ ନିଜକୁ ସମ୍ଭାଳିବାକୁ ପଡ଼ିବ। ଝୁଣ୍ଟିକି ପଡ଼ିବାଟା ତ ଗୋଟେ ସାଧାରଣ କଥା। ଏସବୁ ପରେ ବି ଆମକୁ ପଡ଼ି ଉଠିକି ଆଗକୁ ଚାଲିବାକୁ ପଡ଼ିବ। ଭାଗ୍ୟର ହାତ ଧରିବା ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ କେବଳ କଠିନ ପରିଶ୍ରମ ଉପରେ ନିର୍ଭର କରିବାକୁ ଶିଖନ୍ତୁ। ଯେତେବେଳେ ସମସ୍ତେ ଆମକୁ ହାର ମାନିଯିବାକୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମର ଆମ ସ୍ୱପ୍ନଗୁଡ଼ିକ ଗୁପ୍ତ ଭାବରେ ଆମକୁ କୁହନ୍ତି ଗୋଟିଏ ଚେଷ୍ଟା କରିନେବାକୁ। ଅନ୍ୟ ଗଛର ଛାଇରେ ଠିଆ ହୋଇଥିବା ଗଛଗୁଡ଼ିକ କେବେ କାହାକୁ ଛାଇ ଦିଅନ୍ତି ନାହିଁ। ଛାଇ ଦେବାର ସକ୍ଷମ ହେବା ପାଇଁ ଆପଣଙ୍କୁ ପ୍ରଥମେ ଗରମ ଖରାରେ ଛିଡ଼ା ହେବାକୁ ପଡ଼ିବ। ଯେତିକି ଆପଣ ପାଇବାକୁ ଚାହୁଁଛନ୍ତି, ତାଠାରୁ ଅଧିକ ଦେବାକୁ ଶିଖନ୍ତୁ। ତାପରେ ଯାଇ ଆପଣଙ୍କୁ ସେତିକି ମିଳିବ, ଆପଣ ଯେତିକି ପାଇବାକୁ ଯୋଗ୍ୟ ଅଟନ୍ତି। ଯାହା ପୂର୍ବରୁ ଘଟିଯାଇଛି, ତାହା ପରିବର୍ତ୍ତନ କରାଯାଇପାରିବ ନାହିଁ। କିନ୍ତୁ ଯଦି ଏହା ସଚେତନତାର ସହ ସମ୍ମୁଖୀନ କରାଯାଏ, ତେବେ ଯାହା ଘଟିବାକୁ ଯାଉଛି ତାହା ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହୋଇପାରିବ। ବିନା ଲକ୍ଷ୍ୟରେ ଜଣେ ବ୍ୟକ୍ତି ସେହି ଦିଗକୁ ଚାଲିଯାଏ, ଯେଉଁଥିରେ କେବଳ ଦୁଃଖ ହିଁ ଦୃଶ୍ୟମାନ ହୋଇଥାଏ। ସୁଖ ସର୍ବଦା ଲକ୍ଷ୍ୟସ୍ଥଳ ସ୍ଥିର କରିବା ପରେ ହିଁ ମିଳିଥାଏ। ଆଉ ଲକ୍ଷ୍ୟ ବିନା ଜୀବନ ସମ୍ପୂର୍ଣ୍ଣ ଦିଗହୀନ ହୋଇଯାଏ। ଜୀବନର ଯାତ୍ରା ବହୁତ ଲମ୍ବା ଅଟେ। ଏହାକୁ ଦୌଡ଼ିବା ଦ୍ୱାରା ନୁହେଁ, ବରଂ ଅଟକି ନ ଯାଇ ଚାଲିବା ଦ୍ୱାରା ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଜୀବନରେ କେବେ କାହାକୁ ନିର୍ଭର କରନ୍ତୁ ନାହିଁ କି ବିଶ୍ୱାସ କରନ୍ତୁ ନାହିଁ, କାରଣ ଜୀବନରେ ଆପଣଙ୍କୁ ଏକା ହିଁ ବାଟ ଚାଲିବାର ଅଛି। କଠିନ ପରିଶ୍ରମ ଏବଂ ସାହସକୁ କାହାକୁ କୁହାଯାଏ ନାହିଁ, ବରଂ କାମରେ କରିକି ଦେଖେଇ ଦେବାକୁ ପଡ଼ିଥାଏ। ପରାଜୟ କେବେ ରହିଯିବାକୁ ଶିଖାଇ ନଥାଏ, ବରଂ ଏହା କିପରି ଆଗକୁ ବଢ଼ିବାକୁ ହେବ ତାହା ଶିଖେଇଥାଏ। ତେଣୁ ସବୁ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ।